ଓଡ଼ିଶାର ବିକାଶ ପ୍ରସଙ୍ଗ ପୂର୍ବ ବିଜେଡି ସରକାର ଉପରେ ବର୍ଷିଲେ କେନ୍ଦ୍ରମନ୍ତ୍ରୀ ରାଜୀବ ରଞ୍ଜନ ସିଂହ। ଓଡ଼ିଶା ଲମ୍ବେ ସମୟ ତକ ଏକାଧିକାର ମେ ଏକ ଛତ୍ର ରାଜ ଥା। କହିଲେ ଓଡ଼ିଶାରେ ଦୀର୍ଘ ସମୟ ଧରି ଚାଲିଥିଲା ଏକ ଛତ୍ରବାଦ ଶାସନ, କେବଳ ନିର୍ବାଚନ ଜିତିବା ପାଇଁ ପ୍ରୟାସ କରିଥିଲା ବିଜେଡି ସରକାର। ଓଡ଼ିଶାର ବିକାଶ ପାଇଁ ଦିନରାତି ପ୍ରୟାସ କରୁଛନ୍ତି ବର୍ତ୍ତମାନର ସରକାର। उस राज्य को आप विकसित करने में अपना संपूर्ण समय लगा रहे हैं। ओडिशा रो विकास प्रसंग रे पूर्व बीजेडी सरकार को टारगेट करछंदी केंद्र पंचायती राज मत्स्य पशु संपद मंत्री राजीव रंजन सिंह। भुवनेश्वर रे आयोजित पशुपालन एवं दुग्ध उत्पादन क्षेत्र रो मौसमी बैठक रे जोगदै केंद्र मंत्री कहिछंदी ଓଡ଼ିଶାରେ ଦୀର୍ଘ ସମୟ ଧରି ଚାଲିଥିଲା ଏକଛତ୍ରବାଦ ଶାସନ, କେବଳ ନିର୍ବାଚନ ଜିତିବା ପାଇଁ ବିଜେଡି ସରକାର ପ୍ରୟାସ କରିଥିଲା, କିନ୍ତୁ ବର୍ତ୍ତମାନର ସରକାର ଓଡ଼ିଶାର ବିକାଶ ପାଇଁ ଦିନରାତି ପ୍ରୟାସ କରୁଛି, ତେଣୁ ଆମେ ଓଡ଼ିଶାର ବିକାଶ ଦିଗରେ ସବୁବେଳେ ସାହାଯ୍ୟ କରିବା ପାଇଁ ଆଗେଇ ଆସିବୁ। ଓଡ଼ିଶା ଲମ୍ବେ ସମୟ ତକ ଏକାଧିକାର ମେ ଏକ ଛତ୍ର ରାଜ ଥା, ଯାହା କୋଇ କାମ ନହିଁ ଥା, सिर्फ चुनाव कैसे जीतना है इसकी परम परिपाटी और इसकी रणनीति बनाई जाती थी। उस राज्य को आप विकसित करने में अपना संपूर्ण समय लगा रहे हैं, उसमें हम लोग आकर उड़ीसा में अगर आपका योगदान करेंगे तो हम सब भी उड़ीसा के विकास में अपने आप को भागीदार मानेंगे। ପଶୁପାଳନ ଏବଂ ଦୁଗ୍ଧ ଉତ୍ପାଦନ କ୍ଷେତ୍ରର ମୌସୁମୀ ବୈଠକରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୋଲ୍ଡ ପ୍ଲସ୍ କ୍ଷୀର ପ୍ୟାକେଟର ଉଦ୍ଘାଟନ କରିଛନ୍ତି। ବଜାରରେ ଉପଲବ୍ଧ ହେବ ଏହି ଗେରୁଆ ରଙ୍ଗର ପ୍ୟାକେଟ କ୍ଷୀର। ଏହି ନୂଆ କ୍ଷୀର ପ୍ୟାକେଟ ଅନ୍ୟ କ୍ଷୀର ଅପେକ୍ଷା ଅଧିକ ଗୁଣବତ୍ତା ବହନ କରୁଛି ବୋଲି କହିଛନ୍ତି ପଶୁପାଳନ ଓ ମତ୍ସ୍ୟ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। The 100 days of the new government in Odisha are yet to be completed, but Odisha has prepared a roadmap for bringing transformative changes in all sectors. ନାଇଁ ଆପଣମାନେ ଦେଖନ୍ତୁ, ଅଲଗା ଯଦି ଆମେ ଦେଖିବା ଯେଉଁ ମାର୍କେଟରେ ବିଭିନ୍ନ କ୍ଷୀର ବିକ୍ରି କରାଯାଉଛି ସେଇ ତୁଳନାରେ ଯଦି ଆପଣମାନେ କମ୍ପେୟାର କରିବେ ନିଶ୍ଚିତ ଭାବରେ ଆମ ରେଟ୍ ପ୍ରାୟ ପାଖାପାଖି ସମାନ ରହିଛି। ଏଥିସହ ଭୁବନେଶ୍ୱରରେ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଓମ୍ଫେଡ୍ ଭେଣ୍ଡିଂ ମେସିନ୍। ଡିଜିଟାଲ ପେମେଣ୍ଟ ମାଧ୍ୟମରେ ଗ୍ରାହକ ପାଇପାରିବେ ଓମ୍ଫେଡ୍ର ସମସ୍ତ ସାମଗ୍ରୀ। ଡେମୋ ଭେଣ୍ଡିଂ ମେସିନ୍ ଆମେ ରଖିଛୁ, ତ ବହୁତ ଶୀଘ୍ର ଭୁବନେଶ୍ୱରରେ ଏଭଳିଆ ଡେମୋ ମାନେ ସରି ଭେଣ୍ଡିଂ ମେସିନ୍ ଯାହାଦ୍ୱାରା କଷ୍ଟମର ସିଧାସଳଖ ଇଏ ନେଇପାରିବେ, ମିଲ୍କ ପ୍ରଡ଼କ୍ଟ ନେଇପାରିବେ ଓମ୍ଫେଡ୍ର, ସେ କରିବାର ଆମର ଯୋଜନା ଅଛି। ନୂଆ ସରକାରର 100 ଦିନିଆ ଟାର୍ଗେଟ ଭିତରେ ପଶୁ ସମ୍ପଦ ବିଭାଗକୁ ମିଳିବ ଅଗ୍ରାଧିକାର। ରାଜ୍ୟରେ ଦୁଗ୍ଧ ଉତ୍ପାଦନ ବୃଦ୍ଧି ପାଇଁ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଲାଗୁ ହେବାକୁ ଯାଉଛି, ସେଥିପାଇଁ ପ୍ରାୟ 1424 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହି ମୌସୁମୀ ବୈଠକରେ 15 ରାଜ୍ୟର ବିଭିନ୍ନ ଉଦ୍ୟୋଗୀ ଓ ଅଧିକାରୀ ସାମିଲ ହୋଇଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରମୋଦ ମହାପାତ୍ରଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।